ନେବା ଲାଗି ଚାଲିଛେ ଯୋଜନା। କେନ୍ଦ୍ର ଯୋଜନା ଥି ଷ୍ଟିକର ଲଗେଇକି ବାବା ନେଉଛନ୍ ରାଜ୍ୟ ସରକାର। ସ୍ଥାନୀୟ ବିଧାୟକ କୁ ନାଇଁ ରଖବା ଲାଗି ଲୋକଙ୍କର ମନେ ଅସନ୍ତୋଷ। ରାଜ୍ୟ ସରକାର କେ ଟାର୍ଗେଟ କଲା କଳାହାଣ୍ଡି ବିଜେପି। ଶ୍ରେୟ ପୋଷ୍ଟର ଆର୍ ଭୋଟ ରାଜନୀତି ଲାଗି ନୀତି ନୈତିକତା ପସରି ଦେଉଛନ୍ ରାଜ୍ୟ ସରକାର। କେନ୍ଦ୍ର ଯୋଜନା ନେ ଷ୍ଟିକର ଲଗାଲା ବାଗି କେନ୍ଦ୍ର ବେସାମରିକ ବିଭାଗର ଅନୁମତି ପରେ ବିଲ୍ ବିଜେପି ବିଧାୟକ ପ୍ରଦୀପ ନାୟକଙ୍କୁ ନିମନ୍ତ୍ରଣ କରାଯାଇ ଯାହା ଲାଗି ଲୋକଙ୍କର ମନେ ଅସନ୍ତୋଷ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଉତ୍କେଲା ଏୟାରପୋର୍ଟ ଅଗଷ୍ଟ 31ରେ ଉଦ୍ଘାଟନ ହେବା। ସକାଳ 10:35ରେ ପହିଲା ଫ୍ଲାଇଟ୍ ଉତ୍କେଲାନୁ ଉଡ଼ବା। କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦ୍ୟ ସିନ୍ଧିଆ ଭର୍ଚୁଆଲ ମୋଡ଼ରେ ଯୋଗଦେବାର ବିଲ୍କେ ଭୁବନେଶ୍ୱରନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ପରିବହନ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଫ୍ଲାଗ୍ ଦେଖାଇକି ଶୁଭାରମ୍ଭ କରିବେ। ହେଲେ ନିଜ ଅଞ୍ଚଳର ବିଧାୟକକୁ ନାଇଁ ଡାକବାଟା ଶଙ୍କର ମନେ ପ୍ରଶ୍ନ କରୁଛି। ଆମେ ଗତକାଲି ଜାଣିବାକୁ ପାଇଲୁ ଯେ ରାଜ୍ୟ ସରକାର ଯେଉଁ ଚିଠି କରିଛନ୍ତି ସେ ଚିଠିରେ ସଦର ବିଧାୟକ ମାନ୍ୟବର ପ୍ରଦୀପ୍ତ କୁମାର ନାୟକଙ୍କୁ ଅଣଦେଖା କରାଯାଇଛି, ଉପେକ୍ଷିତ କରାଯାଇଛି। ଆମେ ତା ପ୍ରତିବାଦ କରିକିରି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କୁ ବାରମ୍ବାର 25ରୁ 30 ଥର ଫୋନ୍ କରିବା ସତ୍ତ୍ୱେ ବି କୌଣସି ରେସ୍ପଣ୍ଡ ହେଲା ନାହିଁ। ମେସେଜ୍ ଦେଲୁ ତାହା ବି ରେସ୍ପଣ୍ଡ ହେଲା ନାହିଁ। ଏଇଟା କଳାହାଣ୍ଡି ଜିଲ୍ଲାବାସୀ ପ୍ରତି ଗୋଟେ ରାଜ୍ୟ ସରକାର ଆଉ ବିଜେଡି ସରକାର ବହୁତ ବଡ଼ କୋଠାରାଘାତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାଜନୀତି ହେଉଛି, ପୁରା ଜଣାପଡ଼ୁଛି ଏଇଟା ରାଜନୀତି ହିଁ କରୁଛନ୍ତି। ସେମାନେ ଆଉ କେତେ ଦିନ ମୋ ଏୟାରପୋର୍ଟ କରିବେ? ସବୁ ଯୋଜନାକୁ ତ ମୋର ଯୋଜନା ବୋଲିକିରି କହୁଛନ୍ତି। କେନ୍ଦ୍ର ସରକାର ସବୁ ଯୋଜନା ତାଙ୍କ ଯୋଜନା, ତାର ଏୟାରପୋର୍ଟକୁ ବି ମୋ ଏୟାରପୋର୍ଟ ବନେଇ ଦେଲେଣି। ଆପଣ ଦେଖୁନାହାନ୍ତି, ଏଇଠି ଯଦି ସଦର ବିଧାୟକଙ୍କର ନାଁ ନାହିଁ ତାହେଲେ ଏମାନେ କେମିତି ରାଜନୀତି କରୁନାହାନ୍ତି? ଠିକ ଅଛି, ଆପଣ ଭାବୁଛନ୍ତି କି ଆପଣ ଯେଉଁ ରାଜନୀତି କରୁଛନ୍ତି ଏଇଠି ଆପଣ କଳାହାଣ୍ଡି ଜିଲ୍ଲାବାସୀକୁ ଅପମାନିତ କରୁଛନ୍ତି। ଘଟଣାକେ କଳାହାଣ୍ଡି ବିଜେପି ନିନ୍ଦା କରିଥିବାର ବେଳେ ରାଜ୍ୟ ସରକାରକୁ ଖାଲି ଶ୍ରେୟ ନେବାଟା ଜଣା ବୋଲି କହିଛି ବିଜେପି। ଯଦି ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେବେ ତାହେଲେ ଆଇବା ନିର୍ବାଚନରେ ଲୋକେ ତାଙ୍କୁ ଆର୍ଘାଏ ଭୋଟ ଦେଇକି ଜିତେଇ ଦେବେ ବୋଲି ତାଙ୍କୁ ଡକା ନାଇ ଯାଇ କହିଛି ବିଜେପି। ସ୍ଥାନୀୟ ବିଧାୟକ ବଡ଼ ଭାଇ ପ୍ରଦୀପ ନାୟକ ତଥା ତାଙ୍କ ନିର୍ବାଚନ ମଣ୍ଡଳୀରେ ଉତ୍କେଳା ଯାଉଛି, ତାଙ୍କେ ନିମନ୍ତ୍ରଣ ନେଇ କରିବାଟା ଏଇଟା କେତେ ହୀନ ରାଜନୀତି, କେତେ ଶସ୍ତା ରାଜନୀତି ଆପଣମାନେ ଚିନ୍ତା କରୁଥିବେ, ବହୁତ ଦୁଃଖର କଥା। ଏଟାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ କଳାହାଣ୍ଡିବାସୀ ଦେବେ। କଳାହାଣ୍ଡି ଲୋକଙ୍କର 61 ବର୍ଷର ସପନ ପୁରା ହେବାକୁ ଯାଉଛି। ଆଇସ୍ ଟ୍ରାଏଲ ଲାଗି ରନୱେରେ ଉଡ଼ିଛେ ଫ୍ଲାଇଟ୍। ହେଲେ ଏତେ ବଡ଼ କାର୍ଯ୍ୟକ୍ରମରେ କାହିଁକି ଲାଗି ସଦର ବିଧାୟକକୁ ଦିଆ ନେଇଯାଇ ନିମନ୍ତ୍ରଣ? ବିଜେପି ଟାର୍ଗେଟ ପରେ ଭୁଲ ସୁଧରାବେ କେ ରାଜ୍ୟ ସରକାର? କଳାହାଣ୍ଡିନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।